ଦୁନିଆର ସବୁଠୁ ବଡ଼ ଜାହାଜ କେମିତି ବୁଡ଼ିଗଲା? ସବୁ ପ୍ରକାର ସୁବିଧା ଥାଇ ମଧ୍ୟ କ'ଣ ହୋଇଥିଲା ସେ କାଳ ରାତିରେ? ତ ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। 14 ଏପ୍ରିଲ 1912, ସବୁକିଛି ଠିକଠାକ୍ ଚାଲିଥିଲା ଟାଇଟାନିକ୍ ଜାହାଜରେ। ଟୋଟାଲ ପ୍ୟାସେଞ୍ଜର ଥିଲେ 2240 ଜଣ। କ୍ୟାପ୍ଟେନ୍ ଫୁଲ୍ ସ୍ପିଡରେ ଚଲାଉଥିଲେ ଜାହାଜକୁ। ସେ ସମୟରେ ମଡର୍ଣ୍ଣ ଟେକ୍ନୋଲୋଜି କିଛି ନଥିଲା। ଦୂରକୁ ଦେଖିବା ପାଇଁ ଜଣେ ଲୋକକୁ ଉପରେ ବସା ଦିଆଯାଇଥିଲା। ହେଲେ ସମୁଦ୍ର ଚାରିପଟେ ଖାଲି ଅନ୍ଧାର ହିଁ ଅନ୍ଧାର ଥିଲା। ଟାଇଟାନିକକୁ ଫାଷ୍ଟ ୱାର୍ଣ୍ଣିଂ ମିଳୁଛି, ଆଗରେ ବିପଦ ଅଛି ବୋଲି। ଏଇ ୱାର୍ଣ୍ଣିଂକୁ କ୍ୟାପ୍ଟେନ୍ ଇଗ୍ନୋର କରିଦଉଛନ୍ତି। 14 ଏପ୍ରିଲକୁ 7 ୱାର୍ଣ୍ଣିଂ ମିଳୁଛି, ହେଲେ କ୍ୟାପ୍ଟେନ୍ ଜାହାଜର ସ୍ପିଡ ଜମା ବି ଟିକେ ବି କମଉନାହାନ୍ତି। ସେ ରାତିରେ ଚନ୍ଦ୍ରକିରଣ ବି ଟିକେ ନଥିଲା। ସମୁଦ୍ର ଚାରିପଟେ ଖାଲି ଅନ୍ଧାର ଥିଲା। ଜାହାଜର ଉପରେ ଯେଉଁ ଲୋକ ଥିଲେ, ଦୂରକୁ କିଛି ବି ଦେଖାଯାଉନଥିଲା। ଲାଷ୍ଟ ୱାର୍ଣ୍ଣିଂ ପରେ ରାତି 11:30ରେ ଟାଇଟାନିକ୍ ଆଗକୁ ବଢି ଚାଲିଛି। 11:40ରେ ଟାଇଟାନିକ୍ ସାମ୍ନାରେ 100 ଫୁଟ ଉଚ୍ଚ, 400 ଫୁଟ ଚଉଡ଼ା ଗୋଟେ ବରଫର ପାହାଡ଼ ଦେଖିବାକୁ ମିଳୁଛି। ତ ଖବର ସବୁ ଅଫିସର ଆଉ କ୍ୟାପ୍ଟେନ୍ ପାଖକୁ ପହଞ୍ଚୁଛି। ସ୍ପିଡ ଏତେ ଥିଲା କି ତୁରନ୍ତ ଜାହାଜକୁ ରଖିବା ଅସମ୍ଭବ ଥିଲା। ଟାଇଟାନିକର ଆଗ ବା ଡାହାଣ ପଟ ସାଇଡ୍ ପାହାଡ଼ରେ ମାଡ଼ ହୋଇକି ଏତେ ଜୋରରେ ଥିଲା, ଜାହାଜରେ ସବୁ ଲୋକଙ୍କୁ ହଲେଇ ଦୋହଲେଇକି ରଖିଦେଇଥିଲା। ଜାହାଜର ଡାହାଣ ପଟ ସାଇଡ୍ ମାଡ଼ ହୋଇକି ସେଥିରେ ପାଣି ଭରି ଚାଲିଲା। ଟାଇଟାନିକ ପାଖରେ ଘଣ୍ଟେ କି 2 ଘଣ୍ଟା ସମୟ ଥିଲା ପୁରା ପାଣିରେ ବୁଡ଼ିଯିବା ପାଇଁକା। 12ଟାରେ କ୍ୟାପ୍ଟେନ୍ ରେଡିଓ ଅପରେଟ୍ ସିଗ୍ନାଲରେ ପଠେଇଲେ, ଜାହାଜ ପାଖାପାଖି ଥିବ, ବଞ୍ଚେଇବା ପାଇଁ, ସାହାଯ୍ୟ କରିବା ପାଇଁ ଆସିବ ବୋଲି। ଏବେ ପାଖାପାଖି ଜାହାଜରେ ଛଅ କମ୍ପାର୍ଟମେଣ୍ଟରେ ପାଣି ଭରି ଚାଲିଥିଲା। ୱାଟର ପମ୍ପ ସାହାଯ୍ୟରେ ଚେଷ୍ଟା ଚାଲିଛି ପାଣିକୁ ବାହାରକୁ କାଢ଼ିବା ପାଇଁ। ସ୍ପିଡରେ ପାଣି ଭିତରକୁ ପଶୁଛି, ତାକୁ କାଢ଼ିବା ଅସମ୍ଭବ। ପ୍ୟାସେଞ୍ଜରକୁ ବଞ୍ଚାଇବା ପାଇଁ ଲାଇଫ୍ ବୋଟ୍ କଢ଼ା ଚାଲିଥିଲା। ଦୁର୍ଭାଗ୍ୟର କଥା ଯେ ଏତେ ବଡ଼ ଜାହାଜରେ କେବଳ 20ଟି ଲାଇଫ୍ ବୋଟ୍ ଥିଲା ଆଉ ଗୋଟେ ବୋଟ୍ର କାପାସିଟି 65 ଲୋକଙ୍କର ଥିଲା। ରାତି 12:20ରେ ଟାଇଟାନିକର ସିଗ୍ନାଲ ଗୋଟେ ଜାହାଜକୁ ମିଳୁଛି। ହେଲେ ସେ ଜାହାଜ କ'ଣ ଠିକ୍ ଟାଇମ୍ରେ ଟାଇଟାନିକ ପାଖରେ ପହଞ୍ଚି ପାରିବ? ଟାଇଟାନିକଠୁ 107 କିଲୋମିଟର ଦୂର ଥିଲା ଏଇ ଜାହାଜଟି। ଫୁଲ୍ ସ୍ପିଡରେ ବି ଆସିଲେ ତାକୁ 3 ଘଣ୍ଟାରୁ ବି ଅଧିକ ଲାଗିବ। ଟାଇଟାନିକର କ୍ୟାପ୍ଟେନ୍ ଏବେ ବି ରେଡିଓ ସିଗ୍ନାଲ ପଠେଇ ଚାଲିଥିଲେ, ସାହାଯ୍ୟ ମିଳିଯିବ ବୋଲି। ଫାଷ୍ଟ ଲାଇଫ୍ ବୋଟ୍ ଛଡ଼ାଗଲା, ଯାହାର କାପାସିଟି ଥିଲା 65 ଜଣଙ୍କର। ହେଲେ ହଡ଼ବଡ଼ିରେ କେବଳ 27 ଜଣ ହିଁ ସେ ଜାହାଜରେ ବସିପାଇଲେ। ଗୋଟେ ପରେ ଗୋଟେ ଲାଇଫ୍ ବୋଟ୍ ଛଡ଼ାଗଲା। ଜାହାଜ ଧୀରେ ଧୀରେ ବୁଡ଼ି ଚାଲିଥିଲା। ସବୁ ଲୋକ ନିଜ ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିଲେ। ଜାହାଜରେ ଏବେ ବି 1500 ଲୋକ ବାକି ଥିଲେ ଆଉ ଗୋଟେ ବି ଲାଇଫ୍ ବୋଟ୍ ନଥିଲା। ଟାଇଟାନିକକୁ ସାହାଯ୍ୟ କରିବା ପାଇଁ ଗୋଟେ ବି ଜାହାଜ ପାଖାପାଖି ନଥିଲା। ଯାହାକୁ ପହଁରା ଜଣାଥିଲା, ସେ ସମୁଦ୍ରକୁ ଡେଇଁ ପଡୁଥିଲେ। ହେଲେ ସମୁଦ୍ରର ପାଣି -2 ଡିଗ୍ରୀ ଥଣ୍ଡା ଥିଲା। କେବଳ 30 ମିନିଟରୁ ଅଧିକ ସେ ପାଣିରେ ବଞ୍ଚି ପାରିବନି। କିଛି ଲୋକ ମରଣକୁ ବା ମୃତ୍ୟୁକୁ ସ୍ୱୀକାର କରି ନିଜ ଲୋକମାନଙ୍କୁ କୋଳେଇ ପକାଉଥିଲେ। ଏହି ଜାହାଜ ଯିଏ ବନେଇଥିଲେ, ସେ କହିଥିଲେ ଜାହାଜ କେବେ ବି ବୁଡ଼ିବନି। ହେଲେ ଏହି ଜାହାଜରେ 1500 ଲୋକରୁ ଅଧିକ ମୃତ୍ୟୁ ହୋଇଯାଇଥିଲା। ଥିଲା ଟାଇଟାନିକର କିଛି ସତ୍ୟ ଘଟଣା।